ଆମର ସ୍କୁଲରେ ଆମେ କେତେଟା ଜିନିଷ ଚାଷ କରିଛୁଁ ସେଟା ଆପଣମାନଙ୍କୁ ଆଜି ଦେଖାମି। ଆଜି ଏଇଟା ସୋରିଷ ଘିଚିକିରି ଆଣିଛୁଁ, କାଫି ବଡ଼ ବଡ଼ ହେଇଛି ସୋରିଷ। ଆଗକେ ଚାଲୁନ ଆହୁରି ଦେଖାମି। ଇନ ଏଇଟା ବାଇଗନ କରିଛୁ, ଏଇଟା ଛୋଟ ଗଛ ଦେଖୁନ କେତେ ବାଇଗନ ଫୁଲିଛି। ଏଇଟା ଆକ୍ଚୁଆଲି ଗଛ ବାଇଗନ ବସୁନ, ଏଇଟା ବଡ଼ ବଡ଼ ହେସି ଆର ଫୁଲସି, ଗଛ ବଡ଼ ହେସି। ଆଉ ଏଇଟା ମିର୍ଚା ଯୋଗେଇଛୁ, ଏଇଟା ଫୁଲ ଫୁଟୁଛି, ଫୁଲ ହେଲାନ କଷି। ହଁ ଏଇ ଗଛ କଷି ଧରିଲାନ, ଏଇଟା ଆଗକେ ଦେଖ। ଇଆଡ଼େ ବି ବାଇଗନ ଗଛ ଗୁଡା ତ ଯୋଗେଇଛୁ, ଏଇଟା ଇନ ଏଇଟା ଏଥିର ବାଇଗନ ଖାଇ ସାରିନ ନ, ଏଇଟା ଏଇଟା ଗଛ ମାନେ ବୁଢ଼ା ହେଇଗଲାନ, ଏ ପ୍ଲଟ ସାରା ପୁରା ବହୁତ ବାଇଗନ ଫଲେ। ଏ ମିର୍ଚା ଦେଖନ୍ କେତେ ଫଲିଛି ଯେ, ଏଇଟା ଅମୃତଭଣ୍ଡା ଗଛ ଅଛି, ଆର୍ ଏଇଟା ମଝିରେ ଟିକେ ଚେଷ୍ଟା କରିଛୁ ଗୋଟେ ନୂଆ ଷ୍ଟାଇଲ୍ଟେ କରବାର୍ ଲାଗି। ସିଆଡ଼େ ବି ଫୁଲ ଗଛ ମାନେ ଜଗା ହେଇଛି, ଏଇଟା ଏଇଟା ଗୋଟେ ଡିଜାଇନ୍ଟେ କରି ଦେଖିଛେ, ନୂଆ ଡିଜାଇନ୍ଟେ। ଆଗକେ ଦେଖାମେ ଚାଲୁନ୍, ମଲ୍ଲି ଫୁଲ ଗଛ ଅଛି, ଫୁଲ କୋଢ଼ ଧରିଛି, ଫୁଲ ଫୁଟିଛି ବି ଅଧା। ଛୁଆମାନେ ଏଇଟା ଖାଇକିରି ଥାଲି ଧୋଉଛନ୍। ଗୁଲାପ ଫୁଲ କେନ୍ତା ଫୁଟିଛି ଦେଖ, ମସ୍ତ ନଡ଼ିଆ ଗଛ ଦେଖ, ନଡ଼ିଆ ଗଛ ଯୋଗେଇଛୁ ଆମେ।